କୁନା ମୁନା ପରେ ସୁନା କିଏ ଗୋଟେ ଆସିବ? ମୁଁ ଗୋଟେ ମଜାରେ କହିଲି, କିନ୍ତୁ ବଡ଼ କଥା ହେଉଛି ନିଶ୍ଚିତ ଭାବରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଯିଏ ପାଇବେ ସିଏ ବହୁତ ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ ଏବେକା ସମୟରେ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା। ଏବଂ ଖାଲି ୱେବ୍ଡିସିର ଚେୟାରମ୍ୟାନ୍ କିଏ ହେଇଗଲେ ସେ କଥା ନାହିଁ, ୱେବ୍ଡିସିର ପରିଧିକୁ ବଢ଼ାଇବା ପାଇଁ ପଡ଼ିବ। ୱେବ୍ଡିସି କେବଳ କଳିଙ୍ଗ ଷ୍ଟୁଡ଼ିଓ ଏବଂ ସବସିଡ଼ି ଏଇ ଉପରେ ହେଉଛି ନିର୍ଭର କରିକି ହେଉଛି ୱେବ୍ଡିସି ହେଉଛି ତିଆରି କରାଯାଇଛି, କିନ୍ତୁ ୱେବ୍ଡିସିର ପାୱାର ଯେପର୍ଯ୍ୟନ୍ତ ନ ବଢ଼ିବ, ହଲ୍ ଉପରେ ହେଲା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଉପରେ ହେଲା, ସବୁ ଉପରେ ଯେପର୍ଯ୍ୟନ୍ତ ତା'ର ଅକ୍ତିଆର ନ ଆସିବ ସେପର୍ଯ୍ୟନ୍ତ ୱେବ୍ଡିସିର କୌଣସି କଥା ନାହିଁ ବୋଲି ମୁଁ କହିବି। ତେଣୁ ୱେବ୍ଡିସିର ପରିଧି ବଢ଼େଇଲେ ଯାଇକି ୱେବ୍ଡିସି ଠିକ୍ ଭାବରେ ହେଉଛି କାମ କରିପାରିବ। ଏବଂ ସିନେମା ସଂକ୍ରାନ୍ତୀୟ ଯେତେ ଗୁଡ଼େ ସମସ୍ୟା ଅଛି ବା ଯେତେ ଗୁଡ଼େ ଭଲ କାମ ଅଛି ୱେବ୍ଡିସି ଦ୍ୱାରା ଯଦି କରାଯାଇପାରିବ ତାହେଲେ ବହୁତ ଭଲ। ତେଣୁ ୱେବ୍ଡିସିର ଚେୟାରମ୍ୟାନ୍ ଯିଏ ହେବେ ସେ କଥା କହିପାରିବେ, କିନ୍ତୁ ମୁଖ୍ୟତଃ ଯେପରି ଭାବରେ ଆମେ ଆ ଭିତରେ ଆମର ମାନନୀୟ ଆମର ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ସିଏ କଳିଙ୍ଗ ଷ୍ଟୁଡ଼ିଓ ଆସିଥିଲେ, ସମ୍ପଦ ସ୍ୱାଇଁ ମହୋଦୟ ସିଏ କଳିଙ୍ଗ ଷ୍ଟୁଡ଼ିଓ ପୁରା ହେଉଛି ଆମ ସହିତ ସିଏ ଦେଖିଲେ, ଏବଂ ଯାହା ଯାହା ସେଥିରେ ରହିଯାଇଛି ବାକି ସେକେଣ୍ଡ ଫେଜ୍ରେ ସେଇଟା ହେବ ବୋଲି ଯାହା ରହିଛି ଆମମାନେ ତା ଭିତରେ ଆପଣ ଦେଖନ୍ତୁ, ଭିଲେଜ୍ କମ୍ପ୍ଲେକ୍ସ ତା ଭିତରେ ନାହିଁ, ବହୁତ ଗୁଡ଼ିଏ ତା ଭିତରେ ନାହିଁ, ଜେଲ୍ର ଷ୍ଟ୍ରକ୍ଚର୍ ନାହିଁ ତା ଭିତରେ, ଆପଣଙ୍କର କୋର୍ଟ ରୁମ୍ ନାହିଁ, ଏମିତି ବହୁତ ଗୁଡ଼ିଏ କଥା ଯେଉଁଟାକି ଆମର ରିକ୍ୱାୟାରମେଣ୍ଟ ଅଛି ସିନେମା ପାଇଁ ସେଗୁଡ଼ିକ ନିହାତି ଭାବରେ ତା ଭିତରେ ଡେଭଲପ୍ କରିବା ପାଇଁ ଆମେ ଅନୁରୋଧ କରିବୁ। ଏବଂ ଆହୁରି ମଧ୍ୟ କଥା ଯେମିତି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ତାକୁ କିପରି ଭାବରେ ଭଲ କରାଯାଇପାରିବ ସେ କଥା ମଧ୍ୟ ଆମେ ଚେଷ୍ଟା କରିବୁ, ଏବଂ ସେନ୍ସର୍ ମଧ୍ୟ କିପରି ଭାବରେ ଜଲ୍ଦି ସେନ୍ସର୍ ମିଳିପାରିବ ପ୍ରଡ୍ୟୁସର୍ମାନଙ୍କୁ ସେ ବିଷୟରେ ଆମେ ଚିନ୍ତା କରିବୁ। କେମିତି ଭାବରେ ନାଁକୁ ନେଇକି ବିଭିନ୍ନ ନାଁ ଯେତେବେଳେ ସିନେମାର ନାଁ ଦିଆଯାଉଛି ସେତେବେଳେ ବହୁତ ଗୁଡ଼ିଏ ସଂସ୍ଥା ଯେହେତୁ ହେଇଗଲାଣି ପ୍ରଡ଼କ୍ସନ୍ ସଂସ୍ଥା, ତାକୁ କେମିତି ପରଫେକ୍ଟଲି କରିହେବ ତା ବିଷୟରେ ମଧ୍ୟ ଆମେମାନେ ଚିନ୍ତା କରିବୁ। ଆମେମାନେ ଚିନ୍ତା କରୁଛୁ ଏବଂ ଆମେ ମନ୍ତ୍ରୀଙ୍କୁ ମଧ୍ୟ କହିଛୁ ବ୍ଲକ୍ ଲେବୁଲ୍ ହଲ୍ କେମିତି କିଛି କିଛି ତିଆରି କରାଯାଉ ଯାହାଫଳରେ କି ସବୁ ଜାଗାରେ ଫିଲ୍ମ ସୁରୁଖୁରୁରେ ରିଲିଜ୍ ହୋଇପାରିବ ସେ କଥା ମଧ୍ୟ ଆମେ ସରକାରଙ୍କୁ ଜଣାଇଛୁ। ଆମେ ଆର୍କାଇଭ୍ କଥା ସରକାରଙ୍କୁ ଜଣାଇଛୁ କେମିତି ଭାବରେ ପୁରୁଣା ସିନେମା ଗୁଡ଼ିକ ପ୍ରିଜର୍ଭ ହୋଇକି ରହିପାରିବ। ତେଣୁ ବହୁତ ଗୁଡ଼ିଏ କାମ ୱେବ୍ଡିସିର ବାକି ଅଛି, କିଛି କାମ ହୋଇଛି, ଆଉ ବହୁତ କାମ ବାକି ଅଛି, ସେ ଜିନିଷ ଯିଏ ଦାୟିତ୍ୱ ନେବେ ତାଙ୍କୁ କରିବା ପାଇଁ ପଡ଼ିବ। ପୂର୍ବ ସମୟଟା ମୁଁ ଯାହା କହିବି ଯେ କଳିଙ୍ଗ ଷ୍ଟୁଡ଼ିଓର କିଛି ମାତ୍ରାରେ କିଛି କାମ ହୋଇଛି, ଆହୁରି ବହୁତ କାମ ବାକି ଅଛି। ତେଣୁ ମନୋବୃତ୍ତି ଦରକାର, ସରକାରଙ୍କର ଯଦି ସହାୟତା ରହିବ ସହଯୋଗ ରହିବ ନିହାତି ଭାବରେ ହୋଇପାରିବ। ମୁଁ ଗୋଟିଏ କଥା କହିବି ଯେ ଆମର ଯେଉଁ ସରକାର ମୋହନ ସରକାର ପ୍ରଥମ ଦିନରୁ କ୍ଲାରିଟି ଦେଇଛନ୍ତି ଯେ ବଜେଟ୍ରେ ମଧ୍ୟ ପ୍ରାବଧାନ ରଖିଛନ୍ତି ଯେ ଓଡ଼ିଆ ଫିଲ୍ମ ପ୍ରତି ତାଙ୍କର ଯେଉଁ ଭଲ ପାଇବା ସେ କଥା ମଧ୍ୟ ସେ ଦେଖାଇଛନ୍ତି। ସେ ତାଙ୍କ ବଜେଟ୍ ପ୍ରଥମ ବଜେଟ୍ରେ ଆଜି ପର୍ଯ୍ୟନ୍ତ କେବେ ବି ବଜେଟ୍ରେ ମାନେ ପ୍ରଥମ ବଜେଟ୍ରେ ଆସିନଥିଲା, ପ୍ରଥମ ବଜେଟ୍ରେ 20 କୋଟି ଟଙ୍କା ଏବଂ ମୁଁ ଯାହା ଜାଣିଲି 22 କୋଟି ଟଙ୍କା ୱେବ୍ଡିସି ପାଇଁ ସିଏ ହେଉଛି ପ୍ରାବଧାନ କରିଛନ୍ତି। ତେଣୁ ଯଦି ପ୍ରଥମ ଦିନରୁ ଜଣଙ୍କର ଇଚ୍ଛା ଶକ୍ତି ଅଛି ଯେ ଆମର ଓଡ଼ିଆ ସିନେମା ଆମର ଅସ୍ମିତା କେମିତି ବଢ଼ିବ ଆଗକୁ ବଢ଼ିବ, ୟୁପିରେ ଯେମିତି ବଡ଼ ବଡ଼ ଷ୍ଟୁଡ଼ିଓ ହୋଇଛି ସେ କଥା ପର୍ଯ୍ୟନ୍ତ ଆମେ ଯାଇପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେଉଁ ଫିଲ୍ମ ପଲିସି ଆସିବ ତାକୁ ଆଧାର କରି ଆସିବ, ଏବଂ ଫିଲ୍ମ ପଲିସି ଯେପରି ଭାବରେ ଆସିବ ତାକୁ ଆଧାର କରି ଗଭର୍ଣ୍ଣମେଣ୍ଟର ସପୋର୍ଟ ମଧ୍ୟ ମିଳିବ। ଦେଖନ୍ତୁ ଯେତେବେଳେ ଆସିବ ସେତେବେଳେ ଦେଖାଯିବ, ଯିଏ ଓଡ଼ିଶାର ଚେୟାରମ୍ୟାନ୍ ହେବେ ତାଙ୍କ ଉପରେ ନିର୍ଭର ରହିବ ଯେ ସିଏ କେମିତି ଭାବରେ ଏ କାମଗୁଡ଼ିକ କରୁଛନ୍ତି, କିନ୍ତୁ ଯିଏ ବି ହୁଅନ୍ତୁ ଆମେ ସମସ୍ତେ ମିଶିକି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଚେଷ୍ଟା କରିବା। ଚର୍ଚ୍ଚା ବହୁତ ଜଣଙ୍କ ନାଁ ହେଉଛି, କିନ୍ତୁ ଚର୍ଚ୍ଚାରେ ସେ କଥା ନାହିଁ, ଦଳ ଯାହାକୁ ସେ କାମ ପାଇଁ ଭାବିବେ ତାଙ୍କୁ ଦାୟିତ୍ୱ ଦେବେ, ଏବଂ ଏଇଟା ଗୋଟେ ବିରାଟ ବଡ଼ ଗୁରୁ ଦାୟିତ୍ୱ। ତେଣୁ ଏ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ କଷ୍ଟର ସହିତ ତୁଲେଇବା ପଡ଼ିବ, କଷ୍ଟର ସହିତ ମୁଁ କହିବିନି, ସମସ୍ତଙ୍କ ମନକୁ ନେଇ ସବୁ ସେକ୍ଟର ମାନେ ଓଡ଼ିଶାର ମାନେ ଚଳଚ୍ଚିତ୍ରରେ କାମ କରୁଥିବା ବିଭିନ୍ନ ସେକ୍ଟର ମାନେ ଯେଉଁମାନେ ଆମର ଯେଉଁମାନେ କ'ଣ କହିବି ଯେଉଁମାନେ ସ୍କିଲ୍ ୱାର୍କର୍ଠୁ ଆରମ୍ଭ କରି ପ୍ରଡ୍ୟୁସର୍ ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ ନେଇକି ସେ ଜାଗାରେ କାମ କରିବା ପାଇଁ ପଡ଼ିବ।